ଇନଭେଷ୍ଟିଗେଟିଭ୍ ପୁରୁଣା ଆଇନରେ 498 କେସ୍ ହେଇଥିଲା। ତେଲେଙ୍ଗାନା ହାଇକୋର୍ଟରେ ଯୋଉ ରାୟ ଦେଇଥିଲେ ସେ ରାୟକୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଖାରଜ କରିଛନ୍ତି। ଆପଣଙ୍କ ତା ପୂର୍ବରୁ ହିଁ ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ରାୟ ଦେଇଛନ୍ତି, ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ହଉ, ଯୌତୁକ ନିର୍ଯାତନା କେସ୍ ହଉ, ସେ ସମ୍ପର୍କରେ କେସ୍ କଲାବେଳେ ଇନଭେଷ୍ଟିଗେଟିଂ ଅଫିସର ଦେଖିବା ଦରକାର ଯେ କେସ୍ ଟି ଠିକ ନା ବ୍ୟକ୍ତିଗତ ଆକ୍ରୋଶ ରଖିକରି ଏଭଳି କେସ୍ କରାଯାଇଛି। ଯେହେତୁ ପୂର୍ବରୁ ବି ସୁପ୍ରିମକୋର୍ଟ କହିଥିଲେ ଯେ 498 ଯୋଉ ପୁରୁଣା ଦଫାରେ ଯୋଉ କେସ୍ ଗୁଡ଼ିକ ହଉଥିଲା, ବର୍ତ୍ତମାନର ଦଫା ପରିବର୍ତ୍ତନ ହେଇକରି DNS ର 86 ହେଇଛି, ସେଥିରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ସେ ଦେଖିବା କଥା ଘଟଣାଟି ସତ୍ୟ କି ମିଥ୍ୟା। କାରଣ ଆପଣ ଦେଖୁଛନ୍ତି ବାଙ୍ଗାଲୋରର ଯୋଉ ଉଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଆସିଛି, ସେ ଦୃଶ୍ୟରେ ବିଚାର ବିଭାଗ ପ୍ରତି ମଧ୍ୟ ଆକ୍ରୋଶ ଆଙ୍ଗୁଳି ଉଠୁଛି। କାରଣ ସେ ବାରମ୍ବାର କହିଛନ୍ତି ଯେ ତାଙ୍କୁ ବିଭିନ୍ନ ସମୟରେ ଏ ଆଇନ ବଳରେ କୋର୍ଟକୁ ଡକାଯାଉଥିଲା ଏବଂ କୋର୍ଟରେ ଯିଏ ବିଚାରପତି ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଗୁରୁତର ଅଭିଯୋଗ କରିଛନ୍ତି। ଏବଂ ଜଣେ ଇଞ୍ଜିନିୟର ତାଙ୍କ ସ୍ତ୍ରୀ ଚାକିରି କରିଥିଲେ ମଧ୍ୟ ବହୁମୂଲ୍ୟର ଯୋଉ କୁହାଯାଉଛି ଆପଣଙ୍କର ଦବା ପାଇଁ କି ଟଙ୍କା, ତାକୁ ସେ ଦେଇପାରିଲେ ନାହିଁ। ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେ ଘରୋଇ ହିଂସା କଥା ଏବଂ ଆପଣଙ୍କର ଯୌତୁକ ନିର୍ଯାତନା ଘଟଣାକୁ ମିଛରେ ନେଇକରି ବିଭିନ୍ନ ଜାଗାରେ ପୋଲିସ ଷ୍ଟେସନରେ କେସ୍ କରାଯାଉଛି। ଆଗରୁ ଏଇଟା ଗୋଟେ ନନ୍ଭେଲେବୁଲ ଭାବରେ ଥିଲା ଏବଂ ସୁପ୍ରିମକୋର୍ଟ ଯେତେବେଳେ ଡାଇରେକ୍ସନ ଦେଇଦେଇଛନ୍ତି ଥାନାରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ବର୍ତ୍ତମାନ ବେଲ୍ ଦିଆଯାଉଛି, କିନ୍ତୁ ବହୁ ଲୋକ ଯୋଉ ମହିଳାମାନେ ବିଭିନ୍ନ ସମୟରେ ଅଲଗା କାରଣରୁ ଛାଡ଼ପତ୍ର ଦାନ ପାଇଁ ଆଇନର ଅପବ୍ୟବହାର କରୁଛନ୍ତି ଏବଂ ଛାଡ଼ପତ୍ର ଯେତେବେଳେ ସାମ୍ନା କରିବେ କୋର୍ଟରେ ଏଭଳି ଭାବରେ ପ୍ରେୟାର କରାଯାଉଛି, କୋର୍ଟରେ ଏଭଳି ଭାବରେ ଦାବି କରାଯାଉଛି ଯାହାଫଳରେ କି ଯୋଉ ଲୋକଟି ଛାଡ଼ପତ୍ର ଦେବ ତା ପକେଟରେ ଏତେ ପଇସା ନାହିଁ, ସେ ପଇସା 3 କୋଟି ଟଙ୍କା, 4 କୋଟି ଟଙ୍କା, 20 କୋଟି ଟଙ୍କା ଏଇଭଳି ଯୋଉଭଳିଆ ଦାବି କରାଯାଉଛି। ଏ ଘଟଣାକୁ ସୁପ୍ରିମକୋର୍ଟ ଗୁରୁତର ନେଇଛନ୍ତି ଏବଂ ଘରୋଇ ହିଂସାରେ ବ୍ୟତିରିକ୍ତ ଆକ୍ରୋଶ ରଖିବା ନ ରଖିବା ପାଇଁ କି ପରାମର୍ଶ ଦେଇଛନ୍ତି ଏବଂ ହାଇକୋର୍ଟର ରାୟକୁ ଖାରଜ କରିଛନ୍ତି। ବାଙ୍ଗାଲୋର ଘଟଣା ଗୋଟେ ହୃଦୟ ବିଦାର ଘଟଣା ଯେତେବେଳେ ଦୃଷ୍ଟିକୁ ଆସିଛି ସେ ସମୟରେ ଏଭଳି ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏ ନିର୍ଦ୍ଦେଶକୁ ସମସ୍ତ ରାଜ୍ୟ ମାନିବା ଦରକାର ଏବଂ ଯେତେବେଳେ କେସ୍ ମକଦ୍ଦମା କରୁଛି ଏଇ ଧାରାରେ ସେତେବେଳେ ମକଦ୍ଦମାର ପ୍ରାଇମା ଫେସି ଏଭିଡେନ୍ସ ଅଛି ନା ନାହିଁ, ମକଦ୍ଦମାର ସତ୍ୟତା ଅଛି ନା ନାହିଁ ତାକୁ ପରଖିକରି FIR କରିବା କଥା। କିନ୍ତୁ ବିଭିନ୍ନ ସମୟରେ ଯେହେତୁ ଆଇନଟି ମହିଳାଙ୍କ ସପକ୍ଷରେ ଅଛି, ଘରୋଇ ହିଂସା ଆଇନକୁ ଦେଖିକରି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ମକଦ୍ଦମା ରୁଜୁ କରିଦେଉଛନ୍ତି ଏବଂ ମକଦ୍ଦମା ରୁଜୁ କଲାବେଳେ ସେମାନେ ଦେଖୁନାହାନ୍ତି ଯେ ଯିଏ ଅଭିଯୋଗକାରିଣୀ ତାଙ୍କର ସତ୍ୟତା ଏ ଘଟଣାରେ ଅଛି ନା ନାହିଁ। ଏ ଯୋଉ ନୂଆ ଆଇନ ଆସିଛି ସେ ନୂଆ ଆଇନ ପରେ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉଭଳି ନିର୍ଦ୍ଦେଶନାମା ଆସିଛି ଆମେ ଆଶା କରିବା ନିଶ୍ଚିତ ଯେ ପୋଲିସ ବିଭାଗ ଯେତେବେଳେ ଏ ସମ୍ପର୍କରେ ମାମଲା ରୁଜୁ ହେବ ମାମଲାକୁ ବ୍ୟକ୍ତିଗତ ଭାବର ସ୍ତରକୁ ନ ନେଇକରି ଠିକଣା ଭାବରେ ପର୍ଯ୍ୟାଲୋଚନା କରିବେ ଏବଂ ପର୍ଯ୍ୟାଲୋଚନା କରିକିରି ମକଦ୍ଦମା ରୁଜୁ କରିବେ ଯାହାଫଳରେ କି ବିଭିନ୍ନ ସମୟରେ ବହୁ ସଂଖ୍ୟକ ମକଦ୍ଦମା ରୁଜୁ ହେଉଥିଲା ବିନା କାରଣରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।